ଏବେ ଏବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ଦେଶର ସବୁଠୁ ବଡ଼ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜର କୋଟି କୋଟି ଗ୍ରାହକଙ୍କୁ ବଡ଼ ଝଟକା ଦେଇଛି। ତ ଯାହାକି 40 କୋଟି ଗ୍ରାହକଙ୍କୁ ଏହି SBI ଝଟକା ଦେଇଛି। ତେବେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିହାତି ଭାବରେ ବୁଝିପାରିବେ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସିଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଦେଖିନେବା ଏଇ 40 କୋଟି ଗ୍ରାହକଙ୍କୁ SBI ଦେଇଛି ବଡ଼ ଝଟକା। ତ ବ୍ୟାଙ୍କ ପକ୍ଷରୁ ଜାରି ବୟାନ ଅନୁଯାୟୀ ଖାତାରେ ଜମା 1 ଲକ୍ଷ ଟଙ୍କା ଉପରେ ଏବେ 0.25% କମ୍ ସୁଧ ମିଳିବ। SBIର ଏହି ନିଷ୍ପତ୍ତିରେ 40 କୋଟି ଗ୍ରାହକଙ୍କ ଉପରେ ପ୍ରଭାବ ପଡ଼ିବାକୁ ଯାଉଛି। ତ ବ୍ୟାଙ୍କ ସମସ୍ତ ସଞ୍ଚୟ ଖାତାଧାରୀଙ୍କୁ ସଞ୍ଚୟ ଖାତା ଉପରେ ସୁଧ ଦରରେ ତର୍କସଙ୍ଗତ କରି ଏବେ ଏହାକୁ 3% କରିଛି। ଏହା ପୂର୍ବରୁ 1 ଲକ୍ଷ ଟଙ୍କା ଉପରେ ସଞ୍ଚୟଧାରୀକୁ 3.25% ସୁଧ ମିଳୁଥିଲା। ତ ସେହିପରି 1 ଲକ୍ଷରୁ ଅଧିକ ଉପରେ 3% ସୁଧ ରହିଥିଲା। ତ ଉଲ୍ଲେଖଯୋଗ୍ୟ କି ଗତ ସପ୍ତାହରେ SBI ପୁଣି ଥରେ ଫିକ୍ସଡ୍ ଡିପୋଜିଟ୍ ଉପରେ ମଧ୍ୟ ସୁଧ ଦର ହ୍ରାସ କରିଥିଲା। ଏବେ ପୁଣି ଥରେ ସୁଧ ଦରରେ ହ୍ରାସ କରିଛି ଦେଶର ସବୁଠୁ ବଡ଼ ବ୍ୟାଙ୍କ। ତ ବ୍ୟାଙ୍କ 45 ଦିନର ଅବଧି ବିଶିଷ୍ଟ ସର୍ଟ ଟର୍ମ FD ଉପରେ ସୁଧ ଦର 0.50% କମ୍ କରିଛି। ଏହା ମାର୍ଚ୍ଚ 10ରୁ ଲାଗୁ ହୋଇଯାଇଛି। 7ରୁ 45 ଦିନରେ FD ଉପରେ 4% ସୁଧ ମିଳିବ, ଯାହା ପୂର୍ବେ 4.50% ଥିଲା। ଏହା ବ୍ୟତୀତ 1 ବର୍ଷ କିମ୍ବା ସେଥିରୁ ଅଧିକ ଅବଧି ବିଶିଷ୍ଟ FD ପାଇଁ ସୁଧ ଦରରେ 0.10% ହ୍ରାସ କରିଛି। ଏହା ଉପରେ ପୂର୍ବେ 6% ସୁଧ ମିଳୁଥିଲା। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଜାଣିବା କଥା। ତ 40 କୋଟି ଗ୍ରାହକଙ୍କୁ ଝଟକା ଦେଲା SBI, ତ ଯାହା ଆପଣଙ୍କର ଜମାରାଶି ଉପରେ ପ୍ରଭାବ ପକାଇବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।